କଣ କି ସୁନ୍ଦର ଦିଶା ଏଇ ବନର ଝରଣା ମଧୁର ସୁଦେଇ କୋଇଲିର ମଧୁର ସ୍ୱର ଶ୍ରୀରାମ ବିନୟ ଭୋଲାନ୍ତି ବାବୁ ବୀରା ନାଥର ବାବୁ ବୀରା ନାଥର କୁଳୁ କୁଳୁ ବନ ଝରଣା ଦିଶେ ଶୋଭାବନା শ্রীরাম বিজয় ভোলান্তি ভাই বীরা নাথর বাবু বীরা নাথর কুলু কুলু বন ঝরনা দিশে শোভাবনা ଚାହୁଁ ଚାହୁଁ 5 ମାସ ହୋଇଗଲା ପୂର୍ଣ୍ଣ ସମସ୍ତ ହରଣ୍ୟ ବୁଲି ବୁଲି ନ ଖୋଜି ପାଇଲେ ଜାନକୀ ଲକ୍ଷ୍ମଣରେ ମତେ ସୁଗ୍ରୀବ ଯାଇଥିଲେ ଭାରତ ଏକ ମାସ ମଧ୍ୟରେ ଖୋଜିଦେବେ ସୀତା ଚାହୁଁ 5 ମାସ ହୋଇଗଲା ପୂର୍ଣ୍ଣ ମତେ ସାଇକେଲ ଦିଅରେ ମୁଁ ଯିବି ଲକ୍ଷ୍ମଣରେ ମତେ ସୁଗ୍ରୀବ ନ ଦେଲେ ସୀତାଙ୍କ ସନ୍ଧାନ ଧନର ସୁଗ୍ରୀବ ଚାହୁଁ ଚାହୁଁ ପଞ୍ଚମାସ ହୋଇଗଲା ପୂର୍ଣ୍ଣ ହେଇଥିଲା ଭାରତ